ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକରେ ଆମେ ପଢ଼ିବା ଓଟିଇଟି ପେପର 2ରେ ଯେଉଁ ଓଡ଼ିଆ ପେଡାଗୋଜି ରହିଛି, ତ ସେଥିରେ ଥିବା ମୂଲ୍ୟାୟନ ଦେଖିବା। ତ ମୂଲ୍ୟାୟନ କିପରି ଭାବରେ ହୁଏ, ସେଇ ସବୁ ବିଷୟରେ ଆଲୋଚନା କରିବା। ତ ପୂର୍ବରୁ ମୁଁ ଓଡ଼ିଆ ପେଡାଗୋଜିର ବହୁତ ସାରା ପାର୍ଟ ଅପଲୋଡ଼ କରିଦେଇଛି, ଆପଣମାନେ ଚ୍ୟାନେଲରେ ଦେଖିନେବେ। ତ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଆସନ୍ତୁ ଦେଖିବା ମୂଲ୍ୟାୟନ ବିଷୟରେ। ପ୍ରଥମେ ମୂଲ୍ୟାୟନରେ କ'ଣ ଦେଲା ନା ଫାଷ୍ଟ ଉପକ୍ରମ, ତାପରେ ଉଦ୍ଦେଶ୍ୟ, ତାପରେ ମୂଲ୍ୟାୟନର ମାନେ କୌଶଳ ହେଲା କେତେ ପ୍ରକାର ନା ମୌଖିକ, ଆଉ ଗୋଟେ ହେଲା ଲିଖିତ, ବିଭିନ୍ନ ପ୍ରକାରର ପ୍ରଶ୍ନ ପ୍ରସ୍ତୁତି, ଆଉ ଗୋଟେ ହେଲା କ'ଣ ନା ମୂଲ୍ୟାୟନ ଫଳାଫଳର ପଞ୍ଜୀକରଣ ଓ ପ୍ରତିପୁଷ୍ଟି ପ୍ରଦାନ। ତାପରେ କ'ଣ ହବ ନା ପ୍ରତିକାରମୂଳକ ବ୍ୟବସ୍ଥାର ଯୋଜନା ପ୍ରସ୍ତୁତ କରିବା। ତାପରେ ଆସିଲା କ'ଣ ନା ପରିମାପନ। ପରିମାପନ ହେଲା କ'ଣ ନା ମେଜରମେଣ୍ଟ। ମେଜରମେଣ୍ଟ କ'ଣ ନା ଯେଉଁଠି କେବଳ ଆଉ କେବଳ ମାର୍କ ଆଉ ସ୍କୋର ଉପରେ ଫୋକସ୍ ଥାଏ, ତାହାକୁ ଆମେ ପରିମାପନ ବା ମେଜରମେଣ୍ଟ କହିଥାଉ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଯେ ଆମେ ପରିମାପନ କାହାକୁ କହିଥାଉ ନା ଯେଉଁଠି ମାର୍କ ଆଉ ସ୍କୋର ଉପରେ ଧ୍ୟାନ ଦିଆ ହୁଏ ବା ଅଧିକ ଗୁରୁତ୍ୱ ଦିଆଯାଏ, ତାକୁ ଆମେ ମେଜରମେଣ୍ଟ କହିଥାଉ। ଯଦି ଆମେ ପିଲାଙ୍କୁ କେବଳ ପରିମାପନ ବା ମାର୍କ ଉପରେ ଫୋକସ୍ କରି ପଢ଼େଇବା ବା ତା ଉପରେ ଫିଡ଼ବ୍ୟାକ୍ ଉପରେ ଫୋକସ୍ ଦେବା, ତାହେଲେ ତାର ମେଜରମେଣ୍ଟ, ଏଇ ଯେଉଁ ଆସିଲା ଯେଉଁ ସୂତ୍ରଟା, measurement plus value judgement is equal to evaluation। ତ ଏଇଟା ହିଁ ପ୍ରୋସେସ୍। କ'ଣ ନା measurement, value judgement is equal to evaluation। ତାପରେ ଆସନ୍ତୁ ଦେଖିବା କ'ଣ ଆମର ଯେଉଁ ମୂଲ୍ୟାୟନର ସବୁ ମାନେ କ'ଣ ଟାଇପ୍ ଗୁଡ଼ାକ ଦେଖିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ପାର୍ଟଟା। କ'ଣ ନା ଫର୍ମେଟିଭ୍। ଫର୍ମେଟିଭ୍ ଫାଷ୍ଟ କ'ଣ ଆସିଲା ନା ଡ୍ୟୁରିଂ the class, ଅର୍ଥାତ୍ ଗଠନମୂଳକ। ଫର୍ମେଟିଭ୍ର ଓଡ଼ିଆ ହେଉଛି ଗଠନମୂଳକ। ନା କ୍ଲାସ୍ ଚାଲିଥିବା ସମୟରେ ହେଉଥିବା ପରୀକ୍ଷାକୁ ଆମେ ବା କ୍ଲାସ୍ ସରିବା ପରେ ହେଉଥିବା ପରୀକ୍ଷାକୁ ଆମେ କ'ଣ କହିଥାଉ? ଫର୍ମେଟିଭ୍ ବା ଗଠନମୂଳକ କହିଥାଉ। କ୍ଲାସ୍ରେ ଦୁଇ ପ୍ରକାର ମାନେ ପିଲା ଦେଖାଯାଆନ୍ତି। ଜଣେ ହେଲେ କ'ଣ ଗିଫ୍ଟେଡ଼, ଆଉ ଜଣେ ହେଲା ବ୍ୟାକେଡ଼। ଗିଫ୍ଟେଡ଼ ହେଲା କ'ଣ ନା ସମୃଦ୍ଧିକରଣ ବା ଆମେ ଯାହା ପଢ଼େଇଥାଉ ହାଇ ଲେଭେଲ୍ ପଢ଼ା, ମାନେ ଆମେ ଯାହା ପଢ଼ାଉ ସେ ସାଙ୍ଗେ ସାଙ୍ଗେ ତାକୁ ବୁଝିପାରନ୍ତି। କିନ୍ତୁ ବ୍ୟାକ୍ ବା ବ୍ୟାକେଡ଼ ହେଲେ କିଏ ନା ପ୍ରତିକାରମୂଳକ ବା ଯେଉଁ ଆସିବେ, ଯେଉଁ ବାରମ୍ବାର ତାକୁ ବୁଝେଇବାକୁ ପଡ଼ିଥାଏ, ତ ସେମାନେ ହେଲେ ବ୍ୟାକେଡ଼। ତାପରେ ଡାଇଗ୍ନୋଷ୍ଟିକ୍ କ'ଣ ହବ ବା ନିଦାନମୂଳକ ହେଲା କ'ଣ ନା ନିଦାନମୂଳକ ଶିକ୍ଷା ହେଲା ପିଲାର ଅସୁବିଧା ଜାଣିବା ପାଇଁ ଯେଉଁ ପରୀକ୍ଷା କରାଯାଏ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ନିଦାନମୂଳକ ବା ଡାଇଗ୍ନୋଷ୍ଟିକ୍ କହିଥାଉ। ତାପରେ ଆସିଲା କ'ଣ ନା ପ୍ଲେସମେଣ୍ଟ। ପ୍ଲେସମେଣ୍ଟ କ'ଣ? ପ୍ଲେସମେଣ୍ଟ ହେଲା ବ୍ୟବସ୍ଥାମୂଳକ। ହେଲା କ'ଣ, ଆମେ ଯେତେ ସବୁ ଏଣ୍ଟ୍ରାନ୍ସ ଦେଇଥାଉ, ତାକୁ ଆମେ କ'ଣ ପ୍ଲେସମେଣ୍ଟ କହିଥାଉ। ତା ପିଲାର ପ୍ରବେଶିକା ବା ଏଣ୍ଟ୍ରାନ୍ସକୁ ଜାଣିବା ପାଇଁ ଯେଉଁ ପରୀକ୍ଷା କରାଯାଏ, ତାକୁ ପ୍ଲେସମେଣ୍ଟ ବା ବ୍ୟବସ୍ଥାମୂଳକ ପରୀକ୍ଷା କୁହାଯାଏ। ତାପରେ ଲାଷ୍ଟ ଆସିବ କ'ଣ ନା ସମିଟିଭ୍। ସମିଟିଭ୍ କ'ଣ ନା ସମିଟିଭ୍ ହେଲା ସମାପ୍ତି ସୂଚକ ବା ବର୍ଷ ଶେଷରେ ଯେଉଁ ପରୀକ୍ଷା କରାଯାଏ, ତାହାକୁ ଆମେ ସମାପ୍ତି ସୂଚକ ବା ସମିଟିଭ୍ କହିଥାଉ। ପ୍ରଥମ ହେଲା କ'ଣ ନା ଷାଣ୍ମାସିକ, ଦ୍ୱିତୀୟ ହେଲା ବାର୍ଷିକ, ତୃତୀୟ ହେଉଛି ତ୍ରୟମାସିକ। ତ ଏଇଟା ହେଲା ସମିଟିଭ୍। ତ ଆଶା କରୁଛି ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁ ଫର୍ମେଟିଭ୍, ଡାଇଗ୍ନୋଷ୍ଟିକ୍, ପ୍ଲେସମେଣ୍ଟ ଆଉ ଗୋଟେ ହେଲା ସମିଟିଭ୍। ତ ଏଇଟାକୁ ଆପଣମାନେ ନିହାତି ଭାବରେ ନୋଟ୍ ବନେଇ ନେବେ। ତ ଏଇ ଯେଉଁ ଲେଖା ହେଇଛି ଯାହାକୁ, ତାକୁ ଭଲ ଭାବରେ ପଢ଼ିଦେବେ, ତା ପୁରା ଘୋଷି ଦେବେ। ଫର୍ମେଟିଭ୍ ମାନେ ହେଲା ଗଠନମୂଳକ, ଡାଇଗ୍ନୋଷ୍ଟିକ୍ ହେଲା ନିଦାନମୂଳକ, ପ୍ଲେସମେଣ୍ଟ ହେଲା ବ୍ୟବସ୍ଥାମୂଳକ, ତା ସହିତ ସମିଟିଭ୍ ହେଲା କ'ଣ ସମାପ୍ତି ସୂଚକ। ତ ଆକୁ ପୁରା ଘୋଷିକି ପାଣି କରିଦେବେ। ଫର୍ମେଟିଭ୍ ହେଲା କ'ଣ? କ୍ଲାସ୍ ଚାଲିଥିବା ସମୟରେ ବା କ୍ଲାସ୍ ସରିବା ପରେ ଯେଉଁ ପରୀକ୍ଷାଟା ହୁଏ, ତାହାକୁ ଆମେ କ'ଣ କହିଥାଉ ନା ଫର୍ମେଟିଭ୍ କହିଥାଉ। ପିଲାଙ୍କର ଦୋଷ ଦୁର୍ବଳ ବା ତାଙ୍କର ଯେଉଁ ଅସୁବିଧାକୁ ଜାଣିକି ଆମେ ଯେଉଁଟା କରିଥାଉ, ତାକୁ ଆମେ ଡାଇଗ୍ନୋଷ୍ଟିକ୍ କହିଥାଉ। ତା ପ୍ଲେସମେଣ୍ଟ ହେଲା ସବୁ ଯାକ ଏଣ୍ଟ୍ରାନ୍ସକୁ ପ୍ଲେସମେଣ୍ଟ କହିଥାଉ। ତାପରେ ସमेटिଭ୍ ହେଲା କ'ଣ ନା ବର୍ଷ ଶେଷରେ ଯେଉଁ ଷାଣ୍ମାସିକ, ବାର୍ଷିକ ପରୀକ୍ଷାକୁ କହିଥାଉ। ତ ଆଶା କରୁଛି ଆପଣମାନେ ସମସ୍ତେ ଏଇ ମୂଲ୍ୟାୟନ ପାର୍ଟଟାକୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।